ନମସ୍କାର ବନ୍ଧୁଗଣ, ଭଗବାନ ଶିବଙ୍କର ଶମି ପତ୍ର ବହୁତ ପ୍ରିୟ, ଆଉ ଲୋକମାନେ ତାଙ୍କୁ ଶମି ପତ୍ର ଅର୍ପଣ କରିବା ଲାଗି ସବୁଦିନ ତୋଳିଥାନ୍ତି। ଏବେ ଆସନ୍ତୁ ଜାଣିବା ଶମି ପତ୍ର କେଉଁ ଦିନ ତୋଳିବା ଉଚିତ ନୁହଁ। ଶମି ପତ୍ର କେବେ ବି ମଙ୍ଗଳବାର ଏବଂ ଶନିବାର ଦିନ ତୋଳିବା ଉଚିତ ନୁହଁ। ଏଇ 2 ଦିନ ଯଦି ଆପଣ ଶମି ପତ୍ର ତୋଳୁଛନ୍ତି ତ ଆପଣଙ୍କୁ ଜୀବନରେ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ, ଧନର ହାନି ହୋଇପାରେ। ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟଗ୍ରହଣ ଦିନ ଶମି ପତ୍ର ତୋଳିବା ଉଚିତ ନୁହଁ। ଏହା କଲେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅସୁବିଧା ହୋଇପାରେ। ଧାର୍ମିକ ମାନ୍ୟତା ଅଛି ଶମି ଗଛରେ ଶନିଦେବଙ୍କର ବାସ ହୋଇଥାଏ। ଏହା ବ୍ୟତୀତ ଏହି ପତ୍ର ଭଗବାନ ଶିବ ଏବଂ ଗଣେଶଙ୍କୁ ବହୁତ ପ୍ରିୟ ଅଟେ। ମଙ୍ଗଳବାର ଏବଂ ଶନିବାର ଦିନ ବିଶିଷ୍ଟ ଦେବୀ ଦେବତାଙ୍କ ସହ ଜଡ଼ିତ। ମଙ୍ଗଳବାର ହନୁମାନଙ୍କ ଦିନ, ଯିଏ ଶିବଙ୍କର ଅବତାର, ଏବଂ ଭଗବାନ ଶିବ ଶନିଦେବଙ୍କର ଗୁରୁ। ସେଇଥିପାଇଁ ଏହି 2 ଦିନ ଆମକୁ ଶମି ପତ୍ର ତୋଳିବା ବିଲକୁଲ ବି ଉଚିତ ନୁହଁ।